ମୁଁ ଗୋଟେ କୁକୁରଟା ମଗେଇଥିଲି ଲଭମେନ୍ ବଲାଙ୍ଗୀରରୁ, ତ ସେ କୁକୁରଟା କ'ଣ ପାଟି କଲା ବେଲେ ସେ ବସ୍ ଡ୍ରାଇଭର ଆଉ କଣ୍ଡକ୍ଟରକେ ବହୁତ ଡିଷ୍ଟର୍ବ ହେଲା, ବେଲେ ସେମାନେ କାଁ କରୁଛନ୍ ସେ ଡିଗି ଭିତରେ ଗୋଟେ ଭରିଦେଲେ, ସେ ଡିଗି ଭିତରେ ନା କିଛି ମାନେ ଏୟାର ହିଁ ତ ପାସ୍ ନ ମାନେ ଜାଗା ନାଇଁନ ସେ ଡିଗି ଭିତରେ, ତୁମେ ଗୋଟେ ଆନିମଲ୍କେ କେନ୍ତା ଭରିଦେବ ସେ ଭିତରେ, ଆଉ ଏଇଟା କେନ୍ ଲେଖା ହେଇଛି ଇଣ୍ଡିଆରେ କି ଖାଲି ଖାଲି ହ୍ୟୁମାନ୍ ରାଇଟ୍ସ ହିଁ ଅଛେ, ମାନେ ଆନିମଲ୍ସ ଉପରେ ବି ଆମର କିଛି ରେସ୍ପନ୍ସିବିଲିଟି ଅଛେ, ଏନ୍ତା ଆଣବାର କଥା ଏନ୍ତା କେନ୍ ଆଣବାର କଥା ନାହିଁ। ଆଚ୍ଛା କେନ୍ ବସ୍ରେ ଆଣୁଥିଲେ କି? ମୁଁ ଏଇଟା ରାଧାରାଣୀ ବସ୍ରେ ମଗା ହେଇଥିଲା ଏଇଟା। ଆଚ୍ଛା ବର୍ତ୍ତମାନ କୁକୁର ପରିସ୍ଥିତି ଅବସ୍ଥା କ'ଣ ଅଛି? ବର୍ତ୍ତମାନ କୁକୁରଟା ତ ମରିଯାଇଛେ, ସେ ସାସ୍ ନାଇଁ ନାଇଁ ପାଟି ଭିତରେ ଅକ୍ସିଜେନ୍ ନାଇଁ ନାଇଁ, ସେଥିଲାଗି ମରିଯାଇଛେ। ଏକରେ ତ ସେ ଡିଗି ଭିତରେ ଗରମ, ଆଉ ଦୁଇରେ ସେନେ ପୁରା ଚାରିଆଡ଼ୁ ବନ୍ଦ ଅଛେ, ଇଞ୍ଜିନ୍ ଗରମ ବାଜୁଛେ, ପ୍ଲସ୍ ସେନେ ଅକ୍ସିଜେନ୍ ନାଇଁନ, ବୋଲେ କେନ୍ତା ମରିଯା ଭାବୁଛେ। ଆଜି ଭାବରେ ଥାନାରେ ଅଭିଯୋଗ କଲେ ଲେକିନ୍? ହଁ, ଯାଇ କୁହା ହେଇଛେ, ଏବେ ଥାନା ଯାଇଛନ୍ତି।